ନମସ୍କାର। ଆଜି ଡିସ୍କସନ୍ କରିବା ପେମେଣ୍ଟ ବ୍ଲକ୍ ବିଷୟରେ। ଏହି ଭିଡ଼ିଓଟି ଖାସ୍ କରିକି ବ୍ୟବସାୟୀ ଭାଇମାନଙ୍କ ପାଇଁ ଅଛି ଏବଂ ଘରୋଇ ଲୋକମାନେ ମଧ୍ୟ ଏ ଭିଡ଼ିଓ ଦେଖିପାରିବେ ବା ଜବ୍ ଯେଉଁମାନେ କରୁଛନ୍ତି ଦେଖିପାରିବେ। ଯଦି ଆପଣଙ୍କର ପଇସା ଅଟକିକି ଅଛି କୌଣସି ଜାଗାରେ ବା ପେମେଣ୍ଟ ବ୍ଲକ୍ ଯଦି ଅଛି ବା ଆପଣଙ୍କ ପଇସା ବାହାରେ ବାକି ଆକାରରେ ପଡ଼ିଛି, କିନ୍ତୁ ଆପଣଙ୍କୁ ଠିକ୍ ସମୟରେ ଆପଣ ପଇସା ପାଇପାରୁନାହାନ୍ତି, ଯେମିତିକି ଆପଣ ଅନ୍ୟ ସାଇଡ଼କୁ ପେମେଣ୍ଟ କରିପାରୁନାହାନ୍ତି, ଯାହାଫଳରେ କି ଆପଣ ଅପମାନିତ ହେଉଛନ୍ତି, ଆପଣଙ୍କୁ ବହୁତ ଟେନସନ୍ ରହୁଛି, ଇରିଟେସନ୍ ରହୁଛି ବା ଆପଣଙ୍କର ମାର୍କେଟରେ ନାଁ ଖରାପ ହେଉଛି, ତ ଯଦି ଏଇ ସମସ୍ୟା ପେମେଣ୍ଟ ବ୍ଲକ୍ ବା ପେମେଣ୍ଟ ସମସ୍ୟା ଯଦି ଆପଣଙ୍କ ଥାଏ, ତ ଆପଣଙ୍କର ଗୋଟେ ଦିଗ ଘରର ବାସ୍ତୁ ଚେକ୍ କରିବେ। ଅଗ୍ନିକୋଣ, ସାଉଥ୍ ଇଷ୍ଟ ଅଗ୍ନିକୋଣ ତ ସମସ୍ତେ ଜାଣିଛନ୍ତି। ଆପଣ ଏଇ ଦିଗ ଦେଖନ୍ତୁ। ଅଗ୍ନି ଆମକୁ ଦିଏ fire, cash, liquidity, security, confidence, power ଦିଏ। ଯଦି ଆମର ଅଗ୍ନିକୋଣ ଯଦି ସମସ୍ୟା ଥିବ, ଯଦି ଆମେ ଘରର ଅଗ୍ନିକୋଣ ଯଦି ଆମର ବ୍ଲୁ କଲର୍ ଆଉ ଯଦି ହ୍ୱାଇଟ୍ କଲର୍ ଥିବ, ତେବେ ନିହାତି ଭାବେ ଆପଣଙ୍କର ପେମେଣ୍ଟ ବ୍ଲକ୍ ହେବାର ସମ୍ଭାବନା ଥାଏ। ଯଦି ଏଇ ଅଗ୍ନିକୋଣ ଯଦି ଆପଣଙ୍କର ଟଏଲେଟ୍ ଥାଏ, ଯେମିତିକି ଆପଣଙ୍କର ଶୌଚାଳୟ ଥିବ, ତେବେ ଏଇଠି ନିହାତି ଭାବେ ପେମେଣ୍ଟ ବ୍ଲକ୍ର ଚାନ୍ସେସ୍ 100% ହେଇଯାଏ। ଟଏଲେଟ୍ ଥିବ, ବ୍ଲୁ କଲର୍, ହ୍ୱାଇଟ୍ କଲର୍ କିମ୍ବା ବ୍ଲାକ୍ କଲର୍ ଯଦି ଥିବ, ତ ପେମେଣ୍ଟ 100% ବ୍ଲକ୍ ହେଇଥାଏ ବା ଆପଣଙ୍କୁ ରେଗୁଲାର ପେମେଣ୍ଟ ଆସିବା ଜାଗାରେ ସେଠି ଡିଲେ ହେଇଯାଏ ବା ମନା ହେଇଯାଏ, ଯାହାଫଳରେ କି ଆପଣ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବେ। ଏଇଟା ପ୍ରାୟତଃ ବ୍ୟବସାୟୀ ଭାଇମାନଙ୍କର କ୍ଷେତ୍ରରେ ଦେଖିବାକୁ ମିଳେ ଏବଂ ଘରୋଇ ମଧ୍ୟ। ଆପଣ ଯଦି କାହାକୁ ପଇସା ଦେଉଛନ୍ତି, ଆପଣ ଜବ୍ ହୋଲ୍ଡର ଅଛନ୍ତି, ଯଦି ଆପଣଙ୍କୁ ପଇସା କେହି ଦେଉନାହାନ୍ତି ରିଟର୍ଣ୍ଣରେ, ତ ଆପଣ ମଧ୍ୟ ଘରର ଅଗ୍ନିକୋଣକୁ ଚେକ୍ କରନ୍ତୁ। ଏଇ ଦିଗରେ ନିଶ୍ଚିତ ରୂପେ ଆପଣ ବ୍ଲାକ୍ କଲର୍ ପାଇବେ, ବ୍ଲୁ କଲର୍ ପାଇବେ, ହ୍ୱାଇଟ୍ କଲର୍ ପାଇବେ କିମ୍ବା ଏଠି ଟଏଲେଟ୍ ପାଇବେ, ତେବେ ନିହାତି ଭାବେ ଏଇ ସମସ୍ୟା ଆପଣଙ୍କୁ ଆସିବ। ପ୍ରତିକାର କ'ଣ କରିବେ? ଆପଣଙ୍କର ଅଗ୍ନିକୋଣକୁ ହାଲକା ରେଡ଼୍ ଫ୍ୟାମିଲି ବା ପିଙ୍କ କଲର୍, ହାଲକା ପିଙ୍କ କଲର୍ କରିବେ। ଯଦି ବ୍ଲୁ ବ୍ଲାକ୍ କଲର୍ ଅଛି, ଯଦି ଏଠି ଟଏଲେଟ୍ ଅଛି, ତ ତାକୁ ରେଡ଼୍ ଟେପ୍ ଦ୍ୱାରା ବ୍ଲକ୍ କରିବେ। ଯେମିତି ଆପଣ ଏଇ ଇମେଜରେ ଦେଖୁଛନ୍ତି, ଟଏଲେଟ୍କୁ ବ୍ଲକ୍ କରାଯାଇଛି ରେଡ଼୍ ଟେପ୍ ଦ୍ୱାରା। ତ ଏଇ ରେଡ଼୍ ଟେପ୍ ଦ୍ୱାରା ଏଇଟା ବ୍ଲକ୍ କରିବେ, ପ୍ଲସ୍ ଆପଣ ଏଇଠି ପିଙ୍କ କଲର୍ କରିବେ, ଲାଇଟ୍ ପିଙ୍କ କଲର୍। ତେବେ ଆପଣଙ୍କର ପେମେଣ୍ଟ ବ୍ଲକ୍ ଧୀରେ ଧୀରେ ଖୋଲିବାକୁ ଲାଗିବ ଏବଂ ଆପଣ ଯେଉଁ ଖାତା ବା ଯେଉଁ ନୋଟ୍ ମେଣ୍ଟେନ୍ କରିଛନ୍ତି ପେମେଣ୍ଟର, ତାକୁ ଆପଣଙ୍କ ଘରର ପଶ୍ଚିମ ଦିଗରେ ରଖିବେ, ଏକ୍ଜାକ୍ଟ ପଶ୍ଚିମ। ଏବଂ ଯେତେବେଳେ ଆପଣ କଲ୍ କରିକି ପଇସା ମାଗୁଛନ୍ତି, ତେବେ ଆପଣ ଅଗ୍ନିକୋଣ ଠିଆ ହେବେ। ଯେଉଁ ଜାଗାକୁ ଆପଣ ଟ୍ରିଟ୍ କଲେ, ବାୟୁକୋଣକୁ ମୁହଁ କରିବେ। ସେଠି ଆପଣ ଠିଆ ହେଇ ଅଗ୍ନିକୋଣରେ ବାୟୁକୋଣକୁ ଫେସ୍ ରଖି ଆପଣ କଷ୍ଟମରକୁ ବା ଆପଣଙ୍କର ସାଙ୍ଗଙ୍କୁ ବା ଯାହାକୁ ଆପଣ ପେମେଣ୍ଟ ଦେଇଛନ୍ତି, ତାଙ୍କୁ ଆପଣ କଲ୍ କରିବେ। ଭଲକି ମନେ ରଖନ୍ତୁ, ଅଗ୍ନିକୋଣ ଠିଆ ହେବେ, ବାୟୁକୋଣ ପ୍ରତି ଆପଣଙ୍କର ମୁହଁ ରହିବ ଆଉ ସେଠି ଆପଣ କଲ୍ କରିବେ, ପେମେଣ୍ଟ ଆପଣ ସେଠି ମାଗିପାରିବେ। ତ ଯଦି ଆପଣ ଆଗରୁ ଏଇ ଅଗ୍ନିକୋଣକୁ ଟ୍ରିଟ୍ କରୁଛନ୍ତି, ପ୍ଲସ୍ ଅଗ୍ନିକୋଣରେ ରହି ବାୟୁକୋଣକୁ ମୁହଁ କରି ଯଦି ଆପଣ ପେମେଣ୍ଟ ମାଗୁଛନ୍ତି, ତ କିଛି ମାତ୍ରାରେ ବା ଆପଣଙ୍କୁ 50% ପେମେଣ୍ଟ ମିନିମମ୍ ଗୋଟେ 3 ମାସ ଭିତରେ ରିକଭରି ହେଇଯିବାର ଅଛି ବା ଯେଉଁମାନେ ଦେଇନାହାନ୍ତି ମଧ୍ୟ ସେମାନେ ଆସି ଆପଣଙ୍କୁ ପେମେଣ୍ଟ ଦେବା ଆରମ୍ଭ କରିବେ। ପଶ୍ଚିମ ଦିଗରେ ଯେଉଁ ଆପଣ ପେମେଣ୍ଟ ବୁକ୍ ବା ସ୍ଲିପ୍ ଯେଉଁ ରଖିବେ, ତାକୁ ଆପଣ ହ୍ୱାଇଟ୍ କଲର୍ କନା ବା ହ୍ୱାଇଟ୍ କଲର୍ ଯେଉଁଟାକି ଗୋଟେ ପେପର୍ କିଛି କଭର୍ କରିକି ତାକୁ ରଖିବେ। ତେବେ ନିଶ୍ଚିତ ରୂପେ ଆପଣଙ୍କର ପେମେଣ୍ଟ ବ୍ଲକ୍ଟା ଖୋଲିବାର ସମ୍ଭାବନା ଥାଏ। ଏଇସବୁ ପ୍ରତିକାର କରି ଲୋକ ମଧ୍ୟ ରେଜଲ୍ଟ ପାଇଛନ୍ତି। ଆପଣ ମଧ୍ୟ ଏଇ ପେମେଣ୍ଟ ବ୍ଲକ୍ ପ୍ରତିକାର କରି ଆପଣଙ୍କର ଅଟକି ଥିବା ପେମେଣ୍ଟ ନିଶ୍ଚିତ ରୂପେ ଫେରି ପାଇପାରିବେ। ଏଇ ପ୍ରତିକାରକୁ ଧ୍ୟାନ ରଖନ୍ତୁ, ଆପ୍ଲାଏ କରନ୍ତୁ। କେତେ ଦିନ ଆପ୍ଲାଏ କରିବାର କେତେ ଦିନ ପରେ ଆପଣ ରେଜଲ୍ଟ ପାଇଲେ, ଏହା ମଧ୍ୟ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।